କାନ୍ଥ କହିଲେ କେତୋଟି ମାତ୍ର କାଠ ଖୁଣ୍ଟ, କବାଟ ନାହିଁ କି ଝରକା ନାହିଁ। ଜଙ୍ଗଲିଆ ବିପଦ ସଂକୁଳ ଏପରି ଏକ ଘରେ ଚାଲିଛି ସଂଘାତପୂର୍ଣ୍ଣ ଜୀବନଯାତ୍ରା। ଘର ମାଲିକ କାମରୁ ଫେରିବା ପରେ ଚଟାଣରେ ବସି ଖାଉଛନ୍ତି ପଖାଳ। ପଖାଳ ସହିତ ରହିଛି ଲେମ୍ବୁ ଆଉ ଲଙ୍କା। ଏଥିରୁ ସ୍ପଷ୍ଟ ବାରି ହେଉଛି ତାଙ୍କର ଅର୍ଥନୈତିକ ସ୍ଥିତି। ସମାନ ଦୁର୍ଦ୍ଦଶାର ଚିତ୍ର ବଖାଣୁଥିବା ଆଉ ଏକ ଘର ଦେଖନ୍ତୁ। ଏଠି ପଲିଥିନ୍ ଛାଉଣି ତଳେ ବିତୁଛି ଅସହାୟ ଏକ ପରିବାରର ସଂସାର। ରୋଗ ସେଜରେ ପଡ଼ି ରହିଥିବା ପରିବାରର ଜଣେ ମହିଳାଙ୍କ ନିକଟରେ କେହି ନାହାନ୍ତି। ସବୁଠୁ ଦୁଃଖ ସମୟରେ ଘର ନିକଟରେ ପହଞ୍ଚିଛନ୍ତି ନୟାଗଡ଼ ସେବା ଉତ୍ସବର ସ୍ୱେଚ୍ଛାସେବୀ। ଏଭଳି ଭାବେ ଜିଲ୍ଲାର 4000 ପରିବାରର ଦ୍ୱାର ମୁହଁରେ ପହଞ୍ଚି ସୁଖ ଦୁଃଖରେ ଭାଗି ହୋଇଛନ୍ତି ଏହି ସଂଗଠନ। ବିଗତ 5 ବର୍ଷ ଧରି ଏହି ସଂଗଠନ ସମାଜସେବୀ ଶିବରାମ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅସହାୟମାନଙ୍କୁ ଅନ୍ନ, ବସ୍ତ୍ର ଓ ଶୁଖିଲା ଖାଦ୍ୟ ଯୋଗାଣ ଭଳି ସେବା ଜରିଆରେ ଅଭିନବ ଉତ୍ସବ ପାଳୁଥିବା କୁହନ୍ତି ଏଥିରେ ଯୋଡ଼ି ହୋଇଥିବା ସଦସ୍ୟମାନେ। ଆଗରୁ ଏହି ସଂଗଠନ ଚକ୍ଷୁଦାନ, ଅଙ୍ଗଦାନ ଓ ରକ୍ତଦାନ ପାଇଁ ଆଗକୁ ଆସିଥିବା ବେଳେ ଚଳିତ ବର୍ଷ ବସ୍ତ୍ର ଓ ଶୁଖିଲା ଖାଦ୍ୟ ଜରିଆରେ ଲୋକଙ୍କ ନିକଟତର ହୋଇଛନ୍ତି। ଦୀର୍ଘ 5 ବର୍ଷ ଧରି ଆମର ଚକ୍ଷୁଦାନ ଶିବିର, ବସ୍ତ୍ରଦାନ, ଅଙ୍ଗଦାନ ଆଉ ରକ୍ତଦାନ ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଏବଂ ବିଗତ ପୂର୍ବ ବର୍ଷ ଆମର କରୋନା ମହାମାରୀ ଯୋଗୁଁ ଆମର ସାନିଟାଇଜର, ମାସ୍କ ଇତ୍ୟାଦି ସବୁ ଗରିବ ଶ୍ରେଣୀ ଲୋକଙ୍କୁ ମାନେ ବଣ୍ଟା ଯାଇଛି। ଆଉ ଏବେ ମଧ୍ୟ ବସ୍ତ୍ରଦାନ ହୋଇଛି, ବିସ୍କୁଟ, ଚୁଡ଼ା, ଚାଉଳ ଯେଉଁଠି ମାନେ ଲୋକ ପହଞ୍ଚି ପାରୁନାହାନ୍ତି, ମାନେ ଦୁର୍ଗମ ଅଞ୍ଚଳ, ସେଇଠି ଆମେ ସବୁ ଖାଦ୍ୟ, ବସ୍ତ୍ର ଆଦି ବଣ୍ଟନ କରୁଛୁ। ଏଥିରେ ଲକ୍ଷ୍ୟ ରଖିଛୁ ଆମେ ଯୁବବର୍ଗର କେବଳ ନୁହେଁ, ଧନିକ ଶରଣ ବ୍ୟକ୍ତି ସମସ୍ତେ ଆମେ ବିପଦ ଟାଇମ୍ରେ କାନ୍ଧକୁ କାନ୍ଧ ହାତ ମିଳେଇକି ଆମେ ସମସ୍ତେ ଛିଡ଼ା ହୋଇପାରିବା, ଯାହାଫଳରେ ଅଭାବ ଅସୁବିଧାରେ ରହୁଥିବା ଲୋକମାନଙ୍କ ସବୁ ସୁବିଧା ପହଞ୍ଚିପାରିବ। ଯେଉଁମାନେ ଏଇ ଯେଉଁ ସମାଜରେ ଅତି ଅବହେଳିତରେ ଅଛନ୍ତି କିମ୍ବା ନିଡ଼ି ଯାହାର ଅତି ଆବଶ୍ୟକ ରହିଛି, ସେମାନଙ୍କୁ ମଧ୍ୟ ସେମାନେ ଶୁଖିଲା ଖାଦ୍ୟ, ବସ୍ତ୍ର ଏସବୁ ବଣ୍ଟନ କରାଯାଉଛି। ତେଣୁ କଥାରେ ଅଛି, ଯଦି ଯୁବକମାନେ ହିଁ ଚାହିଁଲେ ରାଷ୍ଟ୍ରକୁ ପରିବର୍ତ୍ତନ କରିପାରିବେ। ତେଣୁ ଏଭଳି ଏକ ନିଆରା ପ୍ରୟାସ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ମୁଁ ଏଭଳି ଏକ କାର୍ଯ୍ୟକ୍ରମ ଆଗକୁ ଚାରି ରହୁ, ଏତିକି ମୋର ବାର୍ତ୍ତା। ଏତେ ଗରିବ ଲୋକ ପହଞ୍ଚିବୁ ଆଉ ଗରିବ ଶ୍ରେଣୀ ପାଖେ ପହଞ୍ଚିକି ସବୁ ଦୁଃଖ କଥା ବୁଝିବୁ, ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଆଉ ବସ୍ତ୍ରଦାନ ସବୁ ଦିଆଯିବ। ଜଙ୍ଗଲିଆ ମାଟି ରାସ୍ତାରେ ଗଡ଼ୁଛି ଗାଡ଼ି, ଗାଡ଼ିରେ ଲଦା ହୋଇଛି ଲୁଗା ଆଉ ଶୁଖିଲା ଖାଦ୍ୟ। ପ୍ରତି ବାଇକ୍ରେ ଜଣେ ଦୁଇ ଜଣେ ଲେଖାଏଁ ଯୁବକ ଏସବୁ ସାମଗ୍ରୀ ନେଇ ଅଗମ୍ୟ ଗାଁମାନଙ୍କୁ ଯାଉଛନ୍ତି। ଅଭାବୀ ଓ ଆବଶ୍ୟକତା ଥିବା ଲୋକଙ୍କୁ ଏହା ବଣ୍ଟାଯାଉଛି। ଜୁଲାଇ 15ରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଜୁଲାଇ 25 ରବିବାର ଯାଏଁ ପରିଚାଳିତ ହୋଇଛି। ଅସହାୟ ଲୋକଙ୍କ ନିକଟରେ ଏଭଳି ସାମଗ୍ରୀ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛି ନୟାଗଡ଼ ସେବା ଉତ୍ସବ ସମିତି। ସ୍ୱେଚ୍ଛାସେବୀମାନେ ବଦାନ୍ୟ ବ୍ୟକ୍ତିଙ୍କଠାରୁ ଅନୁଦାନ ଯୋଗାଡ଼ କରି ଦୁର୍ଗମ ଗାଁମାନଙ୍କରେ ପହଞ୍ଚାନ୍ତି। ଏଭଳି କାମରେ ଯୋଡ଼ି ହୋଇ ଅଧିକ ଉତ୍ସାହ ପ୍ରଦର୍ଶିତ କରିଥିବା ଜଣେ ବୟସ୍କ ବ୍ୟକ୍ତି କୁହନ୍ତି, ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଆମର ତ ପୁଣି କିଛି ଦାୟିତ୍ୱ ରହିଛି। ଏ ଯେଉଁ ସେବା ଉତ୍ସବ ଚାଲିଛି, ଏଥିରେ ଗୋଟେ ନିଆରା କାର୍ଯ୍ୟକ୍ରମ। ଆମ ନୟାଗଡ଼ ଜିଲ୍ଲାର ଯେଉଁମାନେ ନିହାତି ନିରୀହ, ଯାହାର ଘର ନାହିଁ, ଦ୍ୱାର ନାହିଁ, ସେମାନଙ୍କୁ ବସ୍ତ୍ର, ଅନ୍ନ ଏବଂ ଶୁଖିଲା ଖାଦ୍ୟ ଦିଆଯାଉଛି। ଏ ଯେଉଁ ଅଧ୍ୟକ୍ଷଙ୍କ ନିଆରା କାର୍ଯ୍ୟକ୍ରମ, ଏଥିରେ ଆମେ ଖୁସି ଏବଂ ଏ ସମାଜ ଗୋଟେ ବାର୍ତ୍ତା, ସମସ୍ତେ ଆମେ ଯେଉଁମାନେ ଅଛେ, ଆମେ ଯେତେ ଖାଇପିଇକି ଥିଲେ ମାନେ ଯେଉଁମାନେ ପାଉନାହାନ୍ତି ତାଙ୍କୁ ସାହାଯ୍ୟ କରିବା, ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଆମର ଅଛି, ୟାକୁ ଆମେ କାର୍ଯ୍ୟରେ ପରିଣତ କଲେ ଭଗବାନ ସନ୍ତୁଷ୍ଟ ହେବେ। ଅନ୍ୟକୁ ଦେବାରେ ନିହାତି ରହିଥାଏ ପ୍ରକୃତ ଆନନ୍ଦ, ଆଉ ଏହି ଆନନ୍ଦକୁ ଅନୁଭବ କରିବାକୁ ନୟାଗଡ଼ ସେବା ଉତ୍ସବ ସମିତିର ଏଭଳି ଉତ୍ସବ ସୃଷ୍ଟି କରିଛି ଭିନ୍ନ ଏକ ଦୃଷ୍ଟାନ୍ତ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।